হ্যালো, এটা দেখো আমি আসছি সোনাবাড়া, এটা নাট শুটিং করি। তো আজি ন নাট গোটে ওপেনিং হওয়া। তো আমার রমনা ইয়া দেখুন কেন চড়েছেন গাড়িটা, এক নম্বর। তো দেখো এটা আমি সোনাবাড়া আসছু, তো ভিউ দেখো খতরনাক, এক নম্বর। তো দেখো আমি এটা এতকি দূর আসলু না, পুরা মজা সেন্টারে অছু। এটা দেখো কেন মস্ত ভিউ আছে ইনু, আর সেটা আমার গাঁ আছে, এ তল কি এটা আমার গাঁ। টিকে কহ রমণ আজ্ঞা, কেন্দা করি তুমি আসল এতকি দূর, সে কষ্ট টিকে কই দিও তো। এটা সবকে নমস্কার, আমি আজ সোনাবেড়া যাচ্ছু। কেন গা গেছে গা? সোনাবেড়া পাখর সিন্ধি মন্ডি নয়া নাটক গোটে ওপেন হওয়া, আউ ইন কলাকার মানে অছন ধর্মগর সাইডর। তো ফোন করে আস বলি কলাকার, আমার যাচ্ছ আমি বর্তমান এটা তিন নম্বর ঘাটি চড়িছু, আউ মেন ঘাটি গোটে মেনটা। তো সাইড সাইড পথর কাম চালিছে, রোড কাম চালিছে, বড়িয়া বনাউছন আজিকালি, আর পরিবেশ বি বহুত বহুত বড়িয়া আছে, বহুত ভাল লাগছে। আপনার থাক আসন সোনাবেড়া বুলি করছেন, বহুত এনজয় করমা, বহুত ভাল লাগছি। আপন মানে সমস্তে থরে সোনাবেড়া ভিজিট করে বলো, ভিজিট করুন। চারিজন যাচ্ছ, আজ্ঞা অছন কলাকার ওয়ার্ল্ড আজ্ঞা অছন, রণা কম্পিউটর আজ্ঞা অছন, আউ ক্যামেরাম্যান আমার ক্যামেরাম্যান স্টার কলাকার ইউটিউব চ্যানেল, আউ মুই মতো তো আপনার জানি থেকে, আউ
ଭଲ ଲାଗ୍ସି ସୁନାବେଡ଼ା, ଗୋଟେ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଗୋଟେ ଏତିକି ସୁନ୍ଦର ଜାଗା ଅଛି ବୋଲିକରି ନିଜକେ ବି ଟିକେ ଗର୍ବ ଲାଗ୍ସି। ଠିକ୍ ଅଛେ, ଚାଲ ବର୍ଷା ହେବାର ସମ୍ଭାବନା ଟିକେ ଟିକେ ଅଛେ। ତୁ ନାଁ ଦେଖମା ନି ହଁ ଦେଖମା ହେତ୍କି ଲୋକ ବନେଇ ରହନ ବ୍ଲଗିଂରେ ଦେଖାମା, ଭଲ ଭଲ ସିନ୍ ମାନେ ଦେଖାମା। ଆସ ଦେଖ ଆମେ ଏଇଟା ଆସୁ, ଆଉ ଗୋଟେ ଜଙ୍ଗଲ ବି ଆସୁ, ଏଇଟା ଦେଖ କେତେ ଖତରନାକ ଅଛି ଜଙ୍ଗଲ। ଦେଖ ଆମେ ତଲନ୍ ସୁନାବେଡ଼ା କେ ନାର ଦେଖିଛୁ, କେତେ ଦୁଃଖର କଥା ଯେ କହ, କେନ୍ତା ସିନ୍ ମନେ ଅଛେ ଦେଖ, କେନ୍ତା ରୋଡ୍ ଅଛେ ଦେଖ, ରୋଡ୍ ତ ପୁରା ଖତରନାକ ଅଛେ। ବଜାରେ ବସିକରି ଏଇଟା ଏନ୍ଜୟ କରୁଛେ, ଦେଖ ଏଇଟା ଦେଖ କେତେ ରାସ୍ତା କେନ୍ତା ଅଛି ଦେଖ, ଉପର ତ ଆଗେ ଟ୍ରାଫିକ୍ ଜାମ୍ ଅଛି, ଦେଖ ଅଛି କେନ୍ ଆସୁଛ ବାବା, ହେନ୍ତି କେ କେନ୍ କେ ନେବ, ହଁ ହଁ କେନ୍ତା ବଜାର କେନ୍ତା ସମ୍ବଲପୁରୀ ପେଟ୍ରୋଲ ଅଛେ ଲାଗୁଛେ, ଆମେ ଏଇଠି ସୁନାବେଡ଼ା ପହଞ୍ଚି ଗନୁ, ସୁନାବେଡ଼ା ନୁ ଯାଉଛୁ ଗାଦିବେଡ଼ାକେ, ଗାଦିବେଡ଼ା ନୁ କେନ୍ ଗାବ ସିନ୍ମୁଡ଼ି, ସିନ୍ମୁଡ଼ି ଯିମୁ, ତୁ ସେନ ନୂଆ ନାଟକ ଓପନିଂ ହଉଛେ, ତ ଆମେ ଓପନିଂଟା ଓପନିଂ କରିଯାଉଛୁ ନାଟର, ତ ଆଗ୍କେ ଦେଖନ୍ ଭିଡ଼ିଓ। ଘରକେ ଦେଖ ଏବେ ଦଶ ବାଜିକେ ରେଡ଼ି କରି ପୁରା ମାଆକେ ଦର୍ଶନ କରି କରି ଯାଉଛୁ, ଏଇଟା ତ ମାଆକେ ଦର୍ଶନ କନୁ, ଆଉ ସେନ କମେଣ୍ଟ କରବ, ଆଉ ବ୍ଲଗ୍ ଆସ୍ବ ପୁରା ଦରକାର ସୁନାବେଡ଼ାର, ଆମେ ବ୍ଲଗ୍ ବି ଦେଖ୍ବେ ନାଟକ ଭିଡ଼ିଓ ବି ଦେଖ୍ବେ, ତ ଆମର ପଛେ ଦୁଇ ଜଣ ଅଛନ୍, ତ ଟୋଟାଲ୍ ଆମେ ଚାରି ଲୋକ ଆସିଥିଲୁ, ତ ଦେଖନ୍ ଏଇଟା ଆଉ ଏଇଟା ଆମେ ଜଙ୍ଗଲେ ଅଛୁ, ଏବେ ଚେୟାର ଭେରା ଟିକେ ଜଙ୍ଗଲ ଆମେ ଆର୍ ଚେୟାର ଭେରା ଟିକେ ଜଙ୍ଗଲ ଉପରେ ଆମେ ଲାଗୁଥିବା ଦେଖ କଳାକାର, ତ ଆମେ ଏଇଟା ଯାଉଛୁ ଭେନୁଆ ଧାନ, ତ ଆମେ ବି ଦେଖମୁ ତମ୍କେ ମମ୍କେ ବି ଦେଖାମୁ, ଆର୍ ଆମେ ଯେତେ କଳାକାର ଅଛନ୍ ତମ୍କେ ଦେଖାମୁ। ଭିଡ଼ିଓରେ ଲାଗି ରହନ୍, କେତେ ପେନ୍ ହଉଛେ ମୋର ଏ ପାଶେ, ତ ପୁରା ପେନ୍ ଦୁଇ ତିନି କପ୍ ଆସୁଥିବା, ଦେଖନ୍ ଆମେ ଏବେ ପହଞ୍ଚି ଗଲୁ ନା, ପେନ୍ ତ ଜୋରଦାର ଅଛେ, ଆମେ ତ ଦୁଇ ତିନି କପ୍ ବୋଲିଥିନୁ, ବାକି ଖୁବ୍ ପେନ୍ ଅଛି। ଭିଡ଼ିଓରେ ଲାଗି ରହନ୍, ତ ଚାଲ ଦେଖାମା, ଦେଖ ପହଞ୍ଚି ଗଲୁଟା,
ଦେଖ କେନ୍ତା ପେନ୍, ଖୁବ୍ ପେନ୍ ହେଉଛି, ଖତରନାକ୍ ଖତରନାକ୍ ପେନ୍ ହେଉଛି ଏଇଟା ଦେଖ। ତ ହ୍ୟାଲୋ ଭାଇ ନମସ୍ତେ, ଆଉ କେନ୍ତା ଅଛ ସମସ୍ତେ? ତ ଆମେ ଆସିଥିଲୁ ସୁନାବେଡ଼ା, ତ ଆମେ ଇନ ଏବେ ଦର୍ଶନ କନୁ ସୁନାଦେଇ ପାଖେ। ତ ଆଜି ସୁନାଦେଇର ମାନେ ଐତିହ ଜାଣିବାର ଲାଗି ଆମେ ଇନ ପଚରା ଉଚରା କନୁ, ଆମର ଯେନ୍ ପୂଜାରୀ ହେଇକି ତ ଭଲ ଲାଗ୍ଲା। ଆଉ ଏବେ ଆମେ ଅଛୁ, ବର୍ତ୍ତମାନ ଆମର ପୂଜା ପୂଜି ସରିଲା। ତ ଦେଖନ୍ ଏଇଟା ସୁନାଦେଇ ମନ୍ଦିର, ଆଉ ଇନ ମା ରହସନ୍। ଆଉ ଚାଲ ଲାଗି ରହନ ଆମର ବ୍ଲଗ୍ରେ, ସୁନାଦେଇର ପୁରା ଫୁଲ୍ ଐତିହ ଜାଣିବାର ଲାଗି ଭିଡ଼ିଓକୁ ପୁରା ଫୁଲ୍ ଯାଏ ଦେଖ୍ବେ, ଆଉ ଲାଇକ୍ କମେଣ୍ଟ ସେୟାର କରିବେ। ଦେଖନ୍ ଏଇଟା ମାନେ ସୁନାଦେଇ ମାଙ୍କର ଯେଉଁଠି ମନ୍ଦିର ଅଛେ ସେନ, ଏଇଟା ଇନୁ ରାସ୍ତା ଅଛେ। ତ ଏଇଟା ସାମ୍ନାରେ ଏକା ତାଙ୍କର ମାଆର ମନ୍ଦିର ଅଛେ, ତ ଏଇଟା ଅଛେ ତାଙ୍କର ମନ୍ଦିର। ତ ଏଇନ ଦେଖ ବଡ଼ ତେତେଲ ଗଛ ଗୋଟେ ଅଛେ, ତ ଏଇନ ମାଆଙ୍କର ମନ୍ଦିର ଏଇଟା। ତ ଏନ୍ତା ଅଛେ ଗାଁଟା, ଆଉ ପାଖେ ଏଇଟା ବସ୍ ଷ୍ଟାଣ୍ଡ ଅଛେ। ତ ଦେଖନ୍ ଆଉ ରମଣ ଆଜ୍ଞା କେନ୍ତା ଭଲ ଭଲ କେ ଭଲ? ତ ଏଇଟା ଦେଖନ୍ ବସ୍ ଷ୍ଟାଣ୍ଡ ଅଛେ, ତ ଏଇଟା ଏଣ୍ଟ୍ରାନ୍ସ ଗେଟ୍ ଅଛେ ଏଇଟା ଇନ, ତ ଦେଖିପାରୁଥିବେ ଏଇଟା ହେଲା ମେନ୍ ଗେଟ୍ଟା। ଦେଖନ୍ ତ ଦେଖନ୍ ଏଇଟା ହେଲା ସୁନାବେଡ଼ା ମା ସୁନାଦେଇ ମନ୍ଦିରଙ୍କର ମୁଖ୍ୟ ଗେଟ୍, ଏଇଟା ଅଛେ। ତ ଦେଖନ୍ ଏଇଟା ତାଙ୍କର ଗାଁ ସୁନାଦେଇ ମନ୍ଦିର ପାଖରେ ଯେନ୍ଟା ସୁନା ସୁନାବେଡ଼ା। ଫେର ଘାଇ କରିକି ତ ଆମ ଗୋଟେ ମନେ ଗୋଟେ ଭାବନା ହେଲା ଯେ ମାଆଙ୍କର କିଛି ଯେନ୍ ଷ୍ଟୋରିଟା ଅଛେ ତାଙ୍କ କେନ୍ତା କେନ୍ ଇନ ଉଦ୍ଭାବନ ହେଇଛନ୍, ସେ କଥା ନେଇ ଟିକେ କହିଦେବେ ଆମକୁ ଘରେ ଆଜ୍ଞା। ହଁ ଠିକ୍ ଅଛି ଆଜ୍ଞା, ମୋ ନାଁ ହେଉଛି ବିଶ୍ରାମ ଛତ୍ରିଆ, ସୁନାବେଡ଼ା ଗ୍ରାମର ଆଜ୍ଞା। ତ ମାଆଙ୍କ ଇତିହାସ ତ ଲମ୍ବା ଅଛେ, କିନ୍ତୁ ଏଇଟା ଗୋଟେ ଦିନ ନାଇଁ ହୁଏ ଆଜ୍ଞା, ସେଇଟା ଟିକେ ଅଳ୍ପ ସମୟରେ ଆଜ୍ଞା ମାଆଙ୍କେ। ଏଇଟା ହେଉଛି ଆଜ୍ଞା ଦେବଲିଗୁଡ଼ା ଗୁଣବଲୀ ପଟନା ଆଜ୍ଞା, ଏଇଟା ହେଉଛି ଆମର ସୁନାଗଡ଼, ଏଇଟା ସୁନାବେଡ଼ା ହିଁ ସୁନାଗଡ଼, ଯେତେବେଳେ ଧରତି ଭାସି ଯାଇଥିଲା ସମୟରେ ସେଇଠୁ ଏଇଟା ସୁନାଗଡ଼ କରାଯାଏ, ଆଉ ଯେତେବେଳେ ଜଳସ୍ଥଳ ହେଲା ସମୟରେ ଏଇଟା ଏଣୁ ପରେ ଯେତେ ଦେବ ବନ ସମସ୍ତେ ବସବାସ କରିଥିଲେ ସେଇଟା କହିସନ୍ ଚନ୍ଦ୍ରଶୀଲ ପଠାର, ଯେତିକି ଆମର ଗିରି ବ୍ରାହ୍ମଣ ଦଶଲା ଦେଇ ଆଉ ସେ ଚନ୍ଦ୍ରଶୀଲ ଅଛନ୍ତି, ସେ ଆମର ତାଲାବେଲା ସାମ୍ନାରେ ସେଇ ପଠାରେ ଆମ ଦେବଗଣ ଯାହା ଥିଲେ ସେଇଠି ମିଟିଂ କଲେ। ତ ସେଇ ଆମର ଗିରି ବ୍ରାହ୍ମଣ ଦଶଲା ଦେଇଙ୍କର ଝିଅ ହେଉଛନ୍ ମା ସୁନା ଦେଇ, ଆଉ ଏମାନେ ହେଉଛନ୍ତି ସାତ ଭଉଣୀ ଝିଅମାନେ, ଆଉ ଭାଇ ହେଉଛନ୍ତି ବୁଢ଼ା ରଜା, ବୁଢ଼ା ରଜା ବଡ଼, ତାପରେ ମା ସୁନା ଦେଇ ଏମିତି ଅଛନ୍ତି ଭଉଣୀ ମାନେ ଇତିହାସ ଇତିହାସ। ତ ଯେତେବେଳେ ସେଇ ସ୍ଥାପନ ହେଇଥିଲା ଯୁଗର କଥା, ଏବେ ଇନକେ ଆସିକରି ତାଙ୍କର ତ ଗୋଟେ ଗୋଟେ ଯୁଗରେ ଗୋଟେ ଗୋଟେ ମା ମନ୍ଦିର, କିନ୍ତୁ ଇନକେ ଆସିକରି ଯେତେଟା ଆମର ମା ସୁନା ଦେଇ ଇ ଜାଗାରେ ରହିକରି ସେ ଆମର ବର୍ଗ ମୂଳ କଲେ ପରେ ଆମର ଅଜା ଜାତି କହିସନ୍ ଅନ୍ତିମ ହେଇକି ଥିଲେ। ତ ଯେତେବେଳେ ଆମର ବାର ପଥରକେ ଭୀମ ଚାଷ କଲା, କିନ୍ତୁ ଆମର ବାରଟା ବେଡ଼ାକେ ସୁନାବେଡ଼ା ମାଙ୍ଗୁର ବେଡ଼ା ଚାଙ୍ଗୁର ବେଡ଼ା ଘୁଷୁରା ବେଡ଼ା ସାହାରସ ବେଡ଼ା କୁର ବେଡ଼ା ଘାଟି ବେଡ଼ା କୁଟରା ବେଡ଼ା ଏମିତି କରି ଜମି ମନକର ନା ସେତେବେଳାକେ ଭୀମ ଚାଷ କଲା ବେଳେ ଯେତେ ତା ମା ସୁନାଦେଇଙ୍କର ମୁଣ୍ଡରେ ନଙ୍ଗଲ ବାଜିଲା, ନଙ୍ଗଲ ବାଜିଲା ସମୟରେ ତା ଆଜି ଆମର ଯେନ୍ ପୁରୁଷାକୁ ଆମର ଅଜାଦାଦି ପୁରୁଷାକୁ ସେ ପସନ୍ଦ ହେଲେ ଭାଇ ଆଜି ନାହିଁ କାଲି ନାହିଁ ଆଜି ପଥର ଗୋଟେ ଏନ୍ତା କେନ୍ତା ପାଣି ବାହାରୁଛେ, ତ ସେତିକି ବେଳେ ଆମର ଗୋଟେ ଆମର ଗୋଟେ ଜଣେକେ ମା ସୁନା ଦେଇ ଚଢ଼ିଲେ, ତ ମୁଇଁ କିଛି ନେଇସେ ଭୂତ ପରେ କିଛି ନେଇସେ ମୁଁ ହେଉଛି ମା ସୁନା ଦେଇ।
ତ ଆଜିଠାରୁ ମୋତେ ସୁନାଦେବ ବୋଲି ମାନବ ଆଉ ଜାଣା କହିଲେ ସମସ୍ତେ କି ଯାହା ଇଚ୍ଛା ପୂର୍ଣ୍ଣ ମୁଁ କରିବି ଠିକ୍ ଅଛି ମା ବୋଲେ ଯାହା କହିଲେ ବି ସମସ୍ତେ କି ଯେନ୍ ଭଳିଆ ମନସ୍କାମନା କଲେ ସେଟା ମନସ୍କାମନା ହେତେ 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 ଇହାଦେ ଟିକେ ଟିକେ ପଡ଼ିଲେ ମାଆଙ୍କର ଗହଲି ପୂଜାଟା ହେଉଛେ ସେତେବେଳେ ସେ ଭୀମ ତ ଚାଷ କଲା ତ ହେଟା ହେଉଛନ୍ କେତେ ହେଲା ରେ ବାବୁ ମୋର ହେଲା 250 ତ ଏଇଠି ମୋର ଦେଶ କେତେ ପୂର୍ବାରେ ବାବୁ ଯା ଜୟ ଲଗାଇ ଦେବାକେ ଏଇଟା ହେଉଛି ରାଜପାହାଡ଼ ସିଆଡ଼େ ଅଛି ରାଜପାହାଡ଼ ସେ ରାଜପାହାଡ଼କେ ଧାନ ଗଲାକେ ଭୀମ ଲଗାଇ ଦେଇକରି ତାର ଗୁମ୍ ଫାତି ଭୀମ ଦେଇକି ଶୋଇଥିଲା ତାଙ୍କର ବୈଠକ ଅଛେ ମା ଦେବୀମାନଙ୍କ ସେ ଚନ୍ଦ୍ରଶିଲରେ ବୈଠକ ଅଛେ ନା ସେମାନେ ସେତିକି ବେଲେ ଆକାଶର ପତା ଧୂଆଁତି ଧୁନ୍ଦ ରହିଗଲା ତ ଆର୍ ତାକେ ଜୟଲି ହେବା ଲୋକ କେହି ନାହିଁ ତ ସେତିକି ବେଲେ ଯ ତ ଭୀମକୁ ଡାକି ଆନ ତାକେ ଉଠାବା ଲାଗ ବି କେହି ନାହିଁ ତ ତାକେ ଏନ୍ତା କଲା ତାର କନ୍ୟାକେ କହିଲେ ଶୋଇଛନ୍ ତାପରେ ସେ ଗୁମ୍ଫା ଭିତରେ ଥିଲା ତ ଯେତେବେଳେ ଅଚେତ ହେଇକରି ଭୀମ ଶୋଇଥିଲେ ଶୋଇଲା ପରେ ସେ ଗୋଟେ ପଥର ଗୋଟେକେ ତା ଉତାନ ହେଇକରି ଶୋଇଲେ ଯେତେବେଳେ ସେ ନାଶା ଘିଚିବେ ଯେତେ ଯେତେ ଅଛେ ଜୀବନଜନ୍ତୁ ବି ତାର ନାଶାରେ ପଶିଯିବା ଲାଗି କରେ ଆର୍ ନାଶା ଛାଡ଼ିଲେ ଆକାଶର ପତାଳ ଯାଉଥାଏ ତାର ହାୱାଟା ସେତିକି ବେଲେ ପଥର ଗୋଟେକେ ଭୁଲେଇ ଦେବା ତାର କନ୍ୟା ସେ କହେ ନାନୀ ସେତିକି ବେଲେ ଚମକି ଉଠିଲେ ତାର ଯେତେବେଳେ ତେଜରେ ଯେନ୍ ତାର ଶକ୍ତି ପଳେଇଗଲା ଯେନ୍ଟା ପଥର ଗୁମ୍ଫା ଗୁମାନ୍ତି ବଲରାଜ ବୋଲି ଗୋଟେ ଅଛେ ଔଷଧ ଗୋଟେ ଖାଇଛେ ତାର ଶକ୍ତି ଯେନ୍ତା ତମକୁ ଛୁଆଇ ପ୍ରାଗ୍ରୁ ଯାଉବା ସେ ଶକ୍ତି ହେନେ ଅଛେ ଔଷଧ ଗୋଟେ ଭାରି ଶକ୍ତି ଔଷଧ ଭୀମର ତେଜ ହେନେ ପଳେଇଗଲା ତ ତାକୁ ଫେର ଉଠେଇକରି ଆଣିଲେ ଆଉ ତମେ ତ ଏନ୍ତା ବୋଇଲା ତୁମର ଶକ୍ତି ତୁମେ ଲଗାଇଲି ମୋର ତୁମର ଦୋଷ ନାହିଁ ଯାହା ତୁଇ ନାଇଁ ଯେନ୍ ତୁଇ ପାଣି ନେଇକି ତାକେ ଲିଭା ବୋଲବାକେ ଆମର ଏଇଟା ରାନ୍ଧସ ଆଉ ଗୌଧ ଖରା କେଇଥାନ୍ତି ତାର ତୁମା ନେଇ ବୁଢ଼ି ସେ ଆମ ବିନା ଧସ ବୋଲିକିରି କହିଛୁ ହେନେ ତାର ତୁମା ବୁଲା ସେ ପାଣି ଆଣିକି ପରେ ହେନେ ରୁକଲା ଯେ ଜୟଟା ଦେଇଗଲା ତ ହେଟା କହିଛନ୍ ଆମର ଇତିହାସରେ ବୁଢ଼ାମାନେ କଲା ଧଲା ନୀଲାଟା ପଡ଼ଲା ଧାନ ହେଲା ଆଉ ଗୋଟେ ସଫେଦ ଧାନ ହେଇଛି ଆଉ ଗୋଟେ ସଫେଦ ଧାନ ବୋଲିକି କହିଛନ୍ ଇହାଦେ ବି ଆମର ହେନେ ପ୍ରଶ୍ନ ଯାହାକେ ଯଦି ପ୍ରଶ୍ନ ହେଲେ ହେନୁ ସେ ପାହାଡ଼ କେହି କିଛି ଧାନ ଚାଷ ନାଇଁ କରବାର ଯଦି ହେ ପାହାଡ଼ ଗଲେ ତୁମର ଭାଇ ହେଉଥିବା ବେଳେ ଧାନର ସେ ଚାଟି ବାହାର କରିଥିସି ଦେଖିନୁ ଆମେ ମା ସୁନା ଦେଇକେ ସେଦିନ ଆମେ ଏଇ ଅଞ୍ଚଳର ତାର ଅଛେ ତାପରେ ସେମାନେ ତ ଭଉଣୀ ମାନେ ଅଛନ୍ ଭାଇ ବି ଅଛନ୍ ଭାଇ ଯେ ପ୍ରଥମ ପୂଜା ଖାଇଛନ୍ ଆମର ସୁସେଙ୍ଗରେ ଏନ୍ତା ତ ଅନେକ ଗୋଦରେ ମା ବୁଢ଼ା ଯାହା ପୂଜା ଖାଉଛନ୍ ତାପରେ ଇନ୍ଦିରା ଦେଇ ଅଛନ୍ ଦ୍ୱାରସେନୀ ଆର୍ ସମଲେଶ୍ୱରୀ ରକ୍ତାମ୍ବେରୀ ଆଉ ସାନ ଭଉଣୀ ଖାଉଛନ୍ ଆମ କୁଲେଶ୍ୱର କନା ଡଙ୍ଗର୍ତି ସେ ସାନ ଭଉଣୀ ପୂଜା ଖାଇ ବୋଲି କହିଛନ୍ ଆମର ଇତିହାସରେ ତାପରେ ଜୁନା ଦେଇ ଆମେ ସାମ୍ନାରେ ପୂଜା କରୁ ତା ଗୋଟେ ତାଙ୍କ ସାନ ଭୋଇ ଯାଇ ଏଇନେ ପୂଜା କରୁ ସେ ସୁନା ଦେଇକି ଆମର ମନ୍ଦିର ସ୍ଥାପନା କରି ଆସେ ପୂଜା କରୁ ଜେନା ବୋଲିକରି ସାମ୍ନାରେ ପୂଜା କରୁ ଏନ୍ତାକେ ସାନ ଭଉଣୀ ସେମାନେ ସାର୍ ତାପରେ ଗୋଟେ ଜାଗା ତ ନାହିଁ ତାପରେ ସେଇ ଦିନ ପରେ ଇତିହାସ କହିଛନ୍ ଆମ ବୁଢ଼ାମାନେ ଗୋଟେ ଗୋଟେ ଅଞ୍ଚଳରେ ନେଇକରି ଗୋଟେ ଗୋଟେ ଗଡ଼ରେ ମା ଦେଇକି ଭାଗ ଦିଆ ହେଲା ସେଦିନ ଏମିତି ପିଲାମାନେ ଭଗବାନ ଖାଉଛନ୍ କିନ୍ତୁ ଆମର ଏଇ ସୁନା ଦେଇ ସମଲେଶ୍ୱରୀ ତ ଅନେକ ଜାଗାରେ ଗୋଦରେ ପୂଜା ଖାଉଛନ୍ କିନ୍ତୁ ମା ସୁନା ଦେଇ ଆଉ କୌଣସି ଜାଗାରେ ଆମର କଳାହାଣ୍ଡି ନୂଆପଡ଼ା ଜିଲ୍ଲା ଧରି ଆଉ କୌଣସି ଜାଗାରେ କି ବଲାଙ୍ଗୀର ଜିଲ୍ଲାରୁ ଆଉ କୌଣସି ପାଖରେ ଆଉ ପୂଜା ନାଇଁ ଖାଇବା କି ଆମର ଛତିଶଗଡ଼ ବି ଗରିଆବନ୍ଦ ରାୟପୁର ଜିଲ୍ଲାରେ ଆଉ କୌଣସି ଜାଗାରେ ଆଉ ପୂଜା ନାହିଁ କିଛି ମା ଦେଖ ମା ବୋଲିକି ମା ଜନ୍ମଛନ୍ ବାହାରି ସେଥିଲାଗି ଆମର 484 ଆମର ଯେତେବେଳେ ରାୟପୁର ଜିଲ୍ଲା ଥିଲା ବେଲେ ଆମର ଛତିଶଗଡ଼ରେ ବହୁତ ସମ୍ପର୍କ ଅଛି ଆମର ବନ୍ଧୁ ବାନ୍ଧବ ସେତେବେଳେ ମା ସୁନା ଦେଇ ଆମର ତାଙ୍କର ଅରିଆଟା ଛତିଶଗଡ଼ ବି ଲାଗିଛି ଆମର ଓଡ଼ିଶା ବି ଲାଗିଛି ତ ସେ ଭଳିଆ ଇହାଦେ ମାଆଙ୍କର ଜୋରସୋରରେ ପୂଜା ଗହଲି ଚାଲିଛି ଆଉ ଗୋଟେ ଜିନିଷ ଆଜ୍ଞା ଇନ ଯେନ୍ତା ଅନେକ ଗୁଡ଼ିଏ ଦେବୀ ଦେବତାଙ୍କର ଯେନ୍ତା ମନ୍ଦିର ଥିସି ଏଇଟା ଥିସି ଲେକିନ୍ ମାଆଙ୍କର ଯେନ୍ତା ଗୋଟେ ଛତ୍ କରାଯାଏ ଇନ ପୂଜା ସେଇଟା ଗୋଟେ କେନ୍ତା ଏଇଟା କହିସନ୍ ଆଜ୍ଞା ମୁଇଁ ତ ଆଦିମକାଳରୁ ଆଦିବାସୀ ବୋଲି ତୁମେ ଜନ୍ମ ହେଇକିରି ପ୍ରଥମେ ହେଇଛି କିନ୍ତୁ ମୋର ଲାଗି ତ ଗୁମ୍ଫା ଯଦି ଲାଲ ମଙ୍ଗଳା କିଏ ମନ୍ଦିର ଯଦି ନେଇ ବନାଇ ଦେବି ଗଛ ମୂଳରେ ପଛେ ମୋତେ ମାନ କିନ୍ତୁ ମନ୍ଦିରରେ ପୂଜା ନେଇକି ମନ୍ଦିରରେ ସୁଟ୍ ନାହିଁ ମୋତେ ଏଇ ଗଛ ମୂଳ କି ମୋର ଝୋପଡ଼ିରେ ମୋତେ ଲାଲ ମଙ୍ଗଳାରେ ବୋଲି କହିବା ସେଥିଲାଗି ଆମେ ଆଜ୍ଞା ଆମେ ବି ଆମର ମା ମାନେ ବି ଏନ୍ତା ତ ବସ୍ତ୍ର ଆଏ ସାୟାମି ଡାଲି ତାପରେ ଉପକାନି ହେବାଟା ନାହିଁ ସେ କିଛି ନାଇଁ କରି ନିୟମଟି ଆମେ ଯେତିକି ଆମର ଚକଟିଆ ପୂଜା କରିବାର ଆମେ ନିୟମଟି ଚାଲୁଛୁ ଚପଲ ବି ନେଇ ପିହରନ୍ ତାପରେ ଲୋକଙ୍କର ଛୁଆଟା ବି ନେଇ ଖାଇବାର ଆମର ଡାଲ ବଙ୍ଗଲା
ମାଆଙ୍କ ଜାତି ଗୋଟେ ଆମର ଗୋଟେ ସତ୍ୟ ଅଛି ଲାଲ ବଙ୍ଗଲା, ଆମ ପ୍ରତୀକ ପରିବାର ଗୋଟେ ଗୋଟେ ଲାଲ ବଙ୍ଗଲା ଅଛି, ସେଥିଲାଗି ଆମର କୌଣସି ଅଦରକାର ଆମେ ଯିବା ଲାଗି ନେଇ ଦେଉ ଲାଲ ବଙ୍ଗଲା ମାଆଙ୍କ ଲାଗି, ତ ମା ନେଇ ବସନ୍ତି ଇହାଦେ ମାଆଙ୍କ ଲାଗି ସରକାର ଯୋଜନା ଦେଲେ ଆମେ ଭାବିଲୁ ଯଦି ନେଇ ବଳିଗଲେ ପଇସାଟା ଫେରିଗଲେ ଅସୁବିଧା ହେଇଯିବା, ତ ମା ଫେରା ଦେଇ ମାଗିଲୁ ମା କେନ୍ତା କେନ୍ତା ଠିକ୍ ଅଛେ ମା ତୋର ଲାଗି ସେମାନେ ଝଗଡ଼ି ଚିର ହେଇକରି ଆମେ ଜନତା ବୋଲି କେବେ ତୋର ଦର୍ଶନରେ ଆସିଲେ ଆମେ ଅସୁବିଧା ହେଲା କିଛି ହଁ ତୁମେ ବନାବ ବୋଲି ତା ଫେରେ ସାଇଟ୍ଟା ରେସ୍ କ୍ୱାର୍ଟର ବନା ଚାଲିଛେ, ତାଙ୍କ ନାଁରେ ଗୋଟେ ମନ୍ଦିର ବି ଚାଲିଛେ, କିନ୍ତୁ ଏ ବର୍ଷ କଥାରେ ତ ସରିପାରେ କିନ୍ତୁ ଏଇଟା ତାଙ୍କ ଲାଗି ବି ଗୋଟେ ଏ ବର୍ଷ ମନ୍ଦିର ବସେଇ ନ ସାଙ୍ଗେ ସାଙ୍ଗେ ବଦଳ ସବୁ ଗଛ ପତ୍ର ସବୁ ବି ହେଇଯିବ ସେଇଟା ଗୋଟେ ସପ୍ତାହ ଭିତରେ ତାକୁ କରି ମାଆଙ୍କ ଲାଲ ବଙ୍ଗଲା ଗୋଟେ ବନା ହେବ ଆମର କେନ୍ ଯେ ମନ୍ଦିରକେ ଦେଖ୍ବାର ଲାଗି ଆମର ଜନତା ବହୁତ ଖୁସ୍, କେମିତି ଆମର ଆଦିବାସୀ ମନ୍ଦିରକେ ଦେଖ୍ବାର ଲାଗି ଖୁସ୍, ରୁଷ ଜାପାନ ବି ଆସନ୍ ବହୁତ ବହୁତ ଦୂର ଆସନ୍, ଏଇଟା ଆମର ଆଦିବାସୀ ଘରକେ ଲାଗି ବହୁତ ଖୁସ୍। ଆଜ୍ଞା ଆପଣ ବି ଦିଲ୍ଲୀ ଯାଇଥିଲେ କେ? ଆଜ୍ଞା ଦିଲ୍ଲୀ ଯାଇଥିଲୁ ମଝିରେ ଆଦିବାସୀ ଯେତେ ଆମର ଆଦିବାସୀ ସମ୍ପ୍ରଦାୟର ସମସ୍ତେ ରଖା ହେଇଥିଲା, ରାଷ୍ଟ୍ରପତି ପାଖେ ଦିଆ ହେଇଥିଲା ଆର୍ ସେ ପ୍ରଧାନମନ୍ତ୍ରୀ ପାଖେ ବି ଯାଇକରି ଖାଲି ଆଦିବାସୀ ଆଦିବାସୀ ଏ ବର୍ଷ ବି ଆମର ଦୁଇଟା ଝିଅ ଯାଇଥିଲେ, ତ ଖାଲି ଦୁଇ ଝିଅ ପଠା ହେଇଥିଲା ଆମ ଆଦିବାସୀ, ଆମର ଅଗଷ୍ଟ 15 ଦିନ ମୋ ନିଜର ଭାଇ ମୋ ବଡ଼ ଭାଇର ଗୋଟେ ଝିଅ ଆଉ ମୋ ନିଜର ଭଉଣୀ ସେମାନେ ପତକାଗତ କରି ସେ ଆସିଛୁ। ଆଜ୍ଞା ଯେହେତୁ ଆମର ଦଶହରାରେ ଗୋଟେ ଯେନ୍ ସୁନା ମାଆଙ୍କର ଯେନ୍ ଯାତ୍ରା ହେସି ତ ଏଥିରେ ଅନେକ ଦୂର ଦୂରାନ୍ତରୁ ଲୋକ ଆସନ୍, ତ ଇ ଦିନ କେତେ ଦିନ ଧରିକିନା ଏଇ ଯେନ୍ ଯାତ୍ରାଟା ଏଇଟା ଚାଲିଛି? ଆଜ୍ଞା ଆମର ଏଇଟା ଅମାବାସ୍ୟା ଦିନରୁ ଏଇଟା ଆମର ଇନେ ଏଇଟା ତ 12 ମାସ ପର୍ଯ୍ୟନ୍ତ ଚାଲିଛି, ତ 15 ଦିନ ସେ ଅମାବାସ୍ୟା ଦିନରୁ ସେ ବଜାବାଲେ ଆସିକି ଇନେ ଏବେ ବଜାବାଲା ଇନେ ବି ଅଛନ୍, ସେଦିନ ବଜା ନା କେ କାମ ଧାମ ଲାଗିଥିବି ସେବେଲେ 15 ଦିନ ଲାଗି ପୁରା ବାଜା ବାଜୁଥିବ ଆର୍ ଲୋକ ଆଉଥିବେ ଯାହାର ବି ମଞ୍ଜାରେ ବି ବୋଲି ଦିଆ ହେଇଛି ଆର୍ ହେଟା ତ ପୁରା ଜୋରସୋରରେ ପୁରା ପୂର୍ଣ୍ଣିମାରେ ଯେନ୍ ଯାହା ଭାବିଛନ୍ ନାଇଁ କି ଆପଣମାନେ ଯାହା ଯାହା ହେଲେ ତମର ଯଦି ମନୋକାମନା ପୂର୍ଣ୍ଣ ହେଇଗଲେ ତମେ ନେଇ ଆମେ ଏଥିରେ ତ ଭରି ହେଇଛୁ କିନ୍ତୁ ପୁଣି ଫେରି ଯିମୁ ହେଲା ଦେଖି, କିନ୍ତୁ ଆମର ପରିବାରକେ ଧରିକି ଯେଉଁ ପରିବାର ମନେକର ଝିଅମାନଙ୍କୁ ଆସିଲେ ସେଠି ବି ଗୋଟେ ଅସୁବିଧା ଖାନା ପିନା ରହିବା ରହିଥିବା କିଛି ମଧ୍ୟ ଲୋକ ଆସି ଯାଇଛନ୍ ପୂଜା ଜୋରସୋର ଚାଲିଛି। ଯାହା ହଉ ଯେନ୍ ଦିନ ବି ଆସିଲେ ମା ତ ପ୍ରସନ୍ନ ହଉଛନ୍ ନେଇକି ତାର ଏଇଟା ଅଛି, ଲେକିନ୍ ଆଜ୍ଞା ସେ ଯେନ୍ ମାଆଙ୍କର ଯେନ୍ ଲିଙ୍କ ଯେନ୍ ଅଛେ ହେନ ବି ବୋଲି ଦଶ ନାଇଁ ଖାଲି ସେନ ବି ସେଟା ବି ଗୋଟେ ଆମର 84 ବୋଲି ଅଛନ୍, ତ ହେଟା ଏତିକି ଯେ ହେନ ବୋଲି ବି ଆମର ଯେନ୍ଟା ଗୋଟେ ଗାଁ ଗାଁରେ ଆମର ଯେନ୍ଟା 484 ଟିକି ମାନ ସେ ଗୋଟେ ଆମର ପୂର୍ବପୁରୁଷ ଲାଗିଯାଇଛି ସେନ୍କେ ନେଇକି ହେନେ ପୂଜା ଦେବତା ଇନେ ବି କିଛି ଦିଆ ହେଇଛି, ତ ତାପରେ ଇନେ ଯେନ୍ ଅପ୍ରବଲ ହେଉଛେ ଆପଣଙ୍କର ଚାଲି ଲାଗି କଲେ ପରିବାର ଲାଗି କଲେ ପିଲା ଛୁଆ ନେଉ ଥାଇ ତାଙ୍କ ଲାଗି ମନସ୍କାମନା କଲେ ଯେତେ ମନସ୍କାମନା କଲେ ସେଟା ଆଣିକରି ଆମର ମନ୍ଦିରରେ ବି ଦିଆହେଇଛି, ତାପରେ ବହୁତ ଭିଡ଼ ଯାଏ ତାପରେ ଇନେ ବି ଦିଆହେଇଛି, ତାପରେ ରୋଡ଼ ହାତରେ ବି ଦିଆହେଇଛି। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆଉ ଆଶା କରମୁ ଆମର ବି ଏନ୍ତା ଇଚ୍ଛା ପୂରଣ ହଉ ମାଆଙ୍କର ପାଖେ ଯେହେତୁ ଆସିଛୁ ନାଇଁ ମାଆଙ୍କର ଆପଣଙ୍କର ପୁରୁଣା ପୂର୍ଣ୍ଣ ହେଇଯିବ ଆଜ୍ଞା କିଛି ଅସୁବିଧା ନାହିଁ ତା ନା ସୁନା ସମସ୍ତେ ଯେଉଁ ଭଳିଆ ଘରେ ଥାଇକି ମାଆ ସୁନା ଦେଇ ପରିବାରକେ ସୁନା ବନାଇବା ସମସ୍ତଙ୍କ କଣ୍ଠରେ ଯେହେତୁ ମାଆ ସୁନା ଦେଇ ସମସ୍ତଙ୍କରେ ତ ସବୁ ଆଜିକାର।